ବୟସ ତ ଆସି 70 ଛୁଇଁଲାଣି। ଭାବିଲି ବୋହୁଟା ଆସିଲେ ଘରର ତାକୁ ସବୁ ଦାୟିତ୍ୱ ଦେଇକି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ଠାକୁର ମତେ ଗୋଟେ ବୋହୁ ଜାଗାରେ ହୁଣ୍ଡିରେ ଧରେଇ ଦେଇଛନ୍ତି। ଶାଶୁମା ମତେ କଣ କହୁଥିଲେ କି, ବୁଝିଲୁ ବୋହୁ, ଏଡେ ବଡ ଖରା ଦିନଟା ପୁଅକୁ କେତେ ଥର କହିଲେଣି ଗୋଟେ ଏସିଟା ଆଣେ, ଶାନ୍ତିରେ ଟିକେ ବସିବା କି ଉଠିବା, ହେଲେ କଣ ସେ ମୋ କଥା ଶୁଣୁଛି? ଶାଶୁମା, ତମେ ଯଦି ମୋ କଥା ମାନିବ ତାହେଲେ ମୁଁ ତମକୁ ଏସି ଠାରୁ ବି ଅଧିକ ଥଣ୍ଡା ଦବାର ବ୍ୟବସ୍ଥା କରିଦେବି। କେମିତି କିଲୋ ବୋହୁ? ତମେ ମୋ ସାଙ୍ଗରେ ଆସ। ଏବେ ଆଉ ତମକୁ ଗରମ ହବନି ଶାଶୁମା। ତମେ ଫ୍ରିଜ ଭିତରେ ଶାନ୍ତିରେ ଶୋଇପଡ। ମୁଁ ଟିକେ ପରେ ତମକୁ ଆସି ଉଠେଇଦେବି। A few moments later. ଶାଶୁମା, ଶାଶୁମା, ଉଠି ପଡନ୍ତୁ। ମୋ ଦ୍ୱାରା କିଛି ଭୁଲ ହେଇଗଲା ନା କଣ? ଆରେ ଶାଶୁମା ତ ଥଣ୍ଡାରେ କାଠ ହେଇଯାଇଛନ୍ତି, ଯାଉଛି ଟିକେ ଘଷିଦେବି। ଆରେ ମତେ ତ ଘଷି